Bhubaneswar care ହସ୍ପିଟାଲର ମନମୁଖୀ କାମ। 5 ଲକ୍ଷ ନଦେଲେ କୋଭିଡ୍ ରୋଗୀଙ୍କୁ ଡିସଚାର୍ଜ କରିବୁନି। ଗରିବ ଲୋକଙ୍କୁ ଲୁଟିବାରେ ପଛାଉନାହାନ୍ତି ହସ୍ପିଟାଲର କର୍ମଚାରୀ। ରାତିରେ ଏଇଠିକି ନେଇକି ଆସିଲି। ଏମାନଙ୍କୁ ପଚାରିଲି ଯେ ମୋର ଆଇସିୟୁ ଖାଲି ଅଛି, ବେଡ୍ ଖାଲି ଅଛି? ହଁ କହିବାରୁ ମୁଁ ନେଇକି ଆସିଲି। ପେସେଣ୍ଟ ନେଇକି ଆସିଲି। ମୋତେ ଗୋଟେ ଦିନ ପୁରା 10 ତାରିଖ ଦିନ ରାତି 11ଟା ପର୍ଯ୍ୟନ୍ତ ମୋତେ କ୍ୟାଜୁଆଲିଟି ହିଁ ରଖିଲେ। କୋଉ ଡିଜିଜ୍? ମୋର ଶ୍ୱାସ ରୋଗ ଥିଲା। ପେସେଣ୍ଟ 18-19 ବର୍ଷ ହେଲା, ଶ୍ୱାସ ରୋଗ ଅଛି ତାଙ୍କୁ। ଶ୍ୱାସ ରୋଗ ବି ମୁଁ ନେଇକି ଆସିଥିଲି। ଫେରେ ରଖିଲେ, ମାନେ ସେ 24 ଘଣ୍ଟା ଯାଏ କହୁଛନ୍ତି, ଆପଣ ପେସେଣ୍ଟ ନେଇକି ଯାଆନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ଭେଣ୍ଟିଲେଟର ଲାଗିଛି, ମୁଁ ପେସେଣ୍ଟ କୁଆଡ଼େ ନେବି? ଆପଣ ଟିକେ ହେଲ୍ପ କରନ୍ତୁ କହିବାରୁ 11 ତାରିଖ ଦିନ ମୋତେ ଜଏନ୍ କରାଇଲେ। ଜଏନ୍ କରାଇଲା ସେଠୁ ସାଙ୍ଗେ ସାଙ୍ଗେ କହିଲେ ସବୁ 11/7/2020ରେ ଆପଣ ଆଡମିଟ୍ ହେଲେ? ହେଲେ। ତାପରେ? 13 ତାରିଖ ସୁଦ୍ଧା ମୋଠୁ 1.5 ଲକ୍ଷ ଟଙ୍କା ନେଇସାରିଛନ୍ତି। 14 ତାରିଖ ଦିନ, 13 ତାରିଖ ଭିତରେ ମୋତେ ଦୁଇଟା ନେଗେଟିଭ୍ ରିପୋର୍ଟ ଦେଲେ। 14 ତାରିଖ ଦିନ ଦିନ 1ରେ କହୁଛନ୍ତି ପଜିଟିଭ୍। ପଜିଟିଭ୍ ତ ମୁଁ ବାରମ୍ବାର ରିକ୍ୱେଷ୍ଟ କଲି। କୋଭିଡ ନେଗେଟିଭ? କୋଭିଡ୍ ନେଗେଟିଭ୍ ଦୁଇଟା ଆସିଲା ପରେ ଥାର୍ଡ଼ଟା ପଜିଟିଭ୍ ଆସିଲା। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ୍, ମୁଁ ଏତେ ଟଙ୍କା ଏଇଠି ସାରିପାରିବିନି, ମୋର କ୍ଷମତା ନାହିଁ, ମୁଁ ସାଧାରଣ ଗୋଟେ ମଟର ମେକାନିକ୍, ଆଉ ମୋତେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉ। ମୋ କଥା କେହି ବି ଶୁଣିଲେନି। 15 ତାରିଖ ଦିନ ମୁଁ ନିଜେ ଯାଇକିରି ସମରେ କଥାବାର୍ତ୍ତା ହେଇକି ଆସିଲି ଯେ ହଁ, ଆପଣ ଭେଣ୍ଟିଲେଟର ଖାଲି ଅଛି, ଆଇସିୟୁ ଖାଲି ଅଛି, ଆଉ ଆପଣ ପେସେଣ୍ଟ କେୟାରରୁ ରେଫର କରନ୍ତୁ। ମୁଁ ଆସିକିରି ବହୁତ ରିକ୍ୱେଷ୍ଟ କଲି, ମୋ କଥା କେହି ଶୁଣିଲେନି। ସାର୍, ମୋତେ ରେଫର କରିଦିଅନ୍ତୁ ସାର୍, ମୋର ଔକାତ ନାହିଁ ଆପଣଙ୍କୁ ଏତେ ଟଙ୍କା ଦେବା ପାଇଁ। ମାନେ ମୋ କଥା କେହି ଶୁଣିଲେନି। ଆଜି ପର୍ଯ୍ୟନ୍ତ ପକେଇ ରଖିଛନ୍ତି। ପ୍ରଥମେ କର୍ତ୍ତୃପକ୍ଷ କହିଲେ କି ଆପଣଙ୍କର କୋଭିଡ ନାହିଁ। ପୁଣି କୋଭିଡ ଟେଷ୍ଟ କରିବା ପରେ କହିଲେ ପଜିଟିଭ ଅଛି। ପଜିଟିଭ। ମୋତେ 13 ତାରିଖ ପର୍ଯ୍ୟନ୍ତ ନେଗେଟିଭ ଦେଖାଉଛନ୍ତି। 14 ତାରିଖ ଦିନ ଦିନ 1ରେ ପଜିଟିଭ ଦେଖାଉଛନ୍ତି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ନେଗେଟିଭ। ନେଗେଟିଭ ଦେଖାଉଛନ୍ତି। 13 ତାରିଖ ପରେ 14 14 ତାରିଖ ତାରିଖ ଦିନ ପଜିଟିଭ। ଦିନ 1ରେ ମୋତେ ପଜିଟିଭ ଆପଣ ଦେଖାଉଛନ୍ତି। ରିପୋର୍ଟ ଦେଖିଛନ୍ତି? ମୁଁ ରିପୋର୍ଟ ବାଧ୍ୟ ହେଇକି ମାଗିବାରୁ ମୋତେ ତାର 15 ତାରିଖ ଦିନ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ। ହଁ, ବହୁତ ରିକ୍ୱେଷ୍ଟ କରିବାରୁ ପଠେଇଲେ ପଜିଟିଭ ରିପୋର୍ଟ। ତାପରଠୁ ମୁଁ କହୁଛି, ମୋତେ ଗଭର୍ଣ୍ଣମେଣ୍ଟ ସିଫ୍ଟ କରନ୍ତୁ, ମୋର ଆପଣଙ୍କ ପାଖରେ ଏତେ ଟଙ୍କା ଦେବାର ସାହସ ନାହିଁ ଆଉ ସକ୍ଷମ ନାହିଁ। ଏଟାରେ ବି ଗୋଟେ ଥର ପାଟିତୁଣ୍ଡ ବି କଲେ। ସେ ମ୍ୟାଡ଼ାମ୍ ମୋତେ ଜଣେ କହିଛନ୍ତି, ଆପଣଙ୍କର ଔକାତ ନାହିଁ, କାହିଁକି ଏ ଭିତରକୁ ଆସୁଛନ୍ତି? ଏଇଟା କଟିପତ୍ର ମେଡ଼ିକାଲ, ଆପଣଙ୍କ ଭଳିଆ ଏତେ ଲୋକର ମେଡ଼ିକାଲ ନୁହଁ। ଦୁନିଆ ଏ ଟାଇପ୍ କ୍ୱେଶ୍ଚିନ୍ ବି କରିଛନ୍ତି। ତଥାପି ମୁଁ ରିକ୍ୱେଷ୍ଟ କରୁଛି ଯେ ମୋତେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ କରନ୍ତୁ। ମୋତେ ବାରମ୍ବାର ନାଁଟା କ'ଣ? କ'ଣ ମ୍ୟାଡ଼ାମ୍ଙ୍କ ନାଁଟା ମୁଁ ଜାଣିନି। ସେ ଅଛନ୍ତି ମ୍ୟାଡ଼ାମ୍ ମାନେ ଭିତରେ। ମ୍ୟାନେଜମେଣ୍ଟ ମାନେ? ହଁ, ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଏଟା ବି କହୁଛନ୍ତି। ମୁଁ ବାରମ୍ବାର, ମୋତେ ଯେତେ ଥର ତାଙ୍କେ କହୁଛନ୍ତି, ମୁଁ ସବୁଥର କହୁଛି, ମ୍ୟାଡ଼ାମ୍, ମୋର ପଇସା ନାହିଁ, ମୋତେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ କରନ୍ତୁ। ମ୍ୟାଡ଼ାମ୍, ମୋର ଅକ୍ଷମ ନାହିଁ ଆପଣଙ୍କର ଦେବା ପାଇଁ, ମୋତେ ଏତେ ପଇସା ବି ନାହିଁ ମୋ ପାଖରେ। ମୁଁ ଯାହା ଆଣିଥିଲି ଆପଣ ଏଇଠି ମୋର 2 ଲକ୍ଷ ସରିଗଲାଣି ସମରେ ଆଉ ଏଇଠି ମିଶିକି, ଆଉ ମୋତେ ଟିକେ ଗଭର୍ଣ୍ଣମେଣ୍ଟକୁ ସିଫ୍ଟ କରନ୍ତୁ। ମୁଁ କେହି ଶୁଣୁନାହାନ୍ତି। କାରଣ ମୋତେ ପ୍ରତ୍ୟେକ ଦିନ କହୁଛନ୍ତି ଆପଣ 4 ଲକ୍ଷ 70, 3 ଲକ୍ଷ 71, 5 ଲକ୍ଷ 11 କାଲି କହିଛନ୍ତି। 1.5 ଲକ୍ଷ ଦେଲା ବାଦେ 5 ଲକ୍ଷ 11 ହଜାର କହିଛନ୍ତି କାଲି ମୋତେ ଦିନ 2ଟାରେ। କିଛି ବିଲ୍ ଦେଇଛନ୍ତି ଆପଣ? ହଁ, ବିଲ୍ ମୋ ପାଖରେ ସେ ତ ମୁଁ ତ ଯାହା ଲିଖୁଛି ତାହା ବିଲ୍ ଅଛି। ଆଉ ଯାହା ଟେଷ୍ଟ ହେଇଛି ତାର କିଛି ବିଲ୍ ଦେଇ? ଟେଷ୍ଟର ସବୁ ପେମେଣ୍ଟ ହେଇଛି, ସବୁ ବିଲ୍ କ'ଣ କ'ଣ receipt ଅଛି ଆପଣଙ୍କର? ହଁ, ରିସିପ୍ଟ କ'ଣ କ'ଣ ଅଛି। ବାକି ରେଷ୍ଟ ଆମାଉଣ୍ଟ ଯୋଉ ସେ କହୁଛନ୍ତି ଦେବା ପାଇଁ, ତାର କିଛି ବିଲ୍ ଶୋ କରୁନାହାନ୍ତି? ବିଲ୍ ଶୋ କରିନାହାନ୍ତି, ବିଲ୍ ଶୋ କରିନାହାନ୍ତି। ମୋତେ ଖାଲି ଫୋନ୍ରେ ବାରମ୍ବାର କହୁଛନ୍ତି ଏଇଟା। ମୁଁ ବାରମ୍ବାର ତାଙ୍କେ ଯେତେ ଥର ଫୋନ୍ କରି କହୁଛନ୍ତି, ମ୍ୟାଡ଼ାମ୍, ମୋର ସକ୍ଷମ ନାହିଁ, ଦରକାର ପଡ଼ିଲେ ଆପଣ ପେସେଣ୍ଟ ରଖିଦିଅନ୍ତୁ, ମୁଁ ପଳେଇବି। ଆପଣଙ୍କର କୋଭିଡ ନେଗେଟିଭ ଏବଂ କୋଭିଡ ପଜିଟିଭ ରିପୋର୍ଟ କିଛି ଅଛି ବର୍ତ୍ତମାନ? ହଁ, ଅଛି ସାର୍, ଅଛି ସବୁ ଯାକ ରିପୋର୍ଟ। ଦେଖେଇ ପାରିବେ? ହଁ ସାର୍, ମୋର ମୋବାଇଲରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ମୋତେ ତ ହ୍ୟାଣ୍ଡ ଓଭର କରିନାହାନ୍ତି। ମୁଁ ଯାହା ଫଟୋ ଉଠେଇକି ରଖିଛି ହ୍ୱାଟ୍ସଆପ୍ରେ, ତାହା ହିଁ ଅଛି ସାର୍। ମୋତେ ଏଇଠି କିନ୍ତୁ ଉଦ୍ଧାର କରନ୍ତୁ ସାର୍। ମାନେ ଏମାନେ ଦିନକୁ 50-60 ହଜାର ଟଙ୍କା ବିଲ୍ କରୁଛନ୍ତି, ମୋର ସକ୍ଷମ ନାହିଁ ଦେବା ପାଇଁ। ଆଉ ବହୁତ ବି ମାନେ ପେସେଣ୍ଟ ବି ଦେଖିବାକୁ ଛାଡ଼ୁନଥିଲେ ସାର୍। କାଲି ବହୁତ ପ୍ରେସର କରିବା ଯାଇ ମୋତେ ପେସେଣ୍ଟ ଦେଖେଇଲେ। ମାନେ ଆପଣ ବାଧ୍ୟ କରିବା ପରେ ଯାଇ? ବହୁତ ମାନେ ବାଧ୍ୟ କଲା, ମାନେ ସେ ଭିତରେ କିଏ ଶୁଣିବାର ବି ନାହିଁ ତାଙ୍କର। ଆଉ ଗୋଟେ ଜଣ କିଏ, ତାଙ୍କ ନାଁଟା କି ସାହୁ ସାମୁ, ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରିବାରେ କାଲି ମୋତେ 4:30ରୁ ଏଇଠି ବସିଲି, ମୋତେ 6ଟା ବେଳକୁ ପେସେଣ୍ଟ ଦେଖିବାକୁ ନେଇକି ଛାଡ଼ିଲେ। ପେସେଣ୍ଟ ଦେଖିକି ଆସିଛି ମୁଁ କାଲି। ପେସେଣ୍ଟ ବର୍ତ୍ତମାନ କଣ୍ଡିସନ ଅଛନ୍ତି। ଡକ୍ଟର ବି କହିଛନ୍ତି ଯେ ଆପଣ ପେସେଣ୍ଟ ଡିସଚାର୍ଜ କରି ନେଇପାରିବେ, ପେସେଣ୍ଟର କୌଣସି ଆଉ ପ୍ରୋବ୍ଲେମ ନୁହଁ ନାହିଁ। ବର୍ତ୍ତମାନ ପ୍ରୋବ୍ଲେମ ନାହିଁ? ନାହିଁ, ଆପଣ ପେସେଣ୍ଟକୁ ଘରକୁ ନେଇପାରିବେ, ଡିସଚାର୍ଜ କରି ନେଇପାରିବେ। ଏମାନେ ମୋତେ ଡିସଚାର୍ଜ କରିବା ପାଇଁ ମୋତେ 5 ଲକ୍ଷ 11 ହଜାର ଟଙ୍କା କାଲି ଡିମାଣ୍ଡ ଡକ୍ଟର ଡିସଚାର୍ଜ କରିବାକୁ ରାଜି ଅଛନ୍ତି? ଡକ୍ଟର ଆଡମିନିଷ୍ଟ୍ରେସନ ମନା କରୁଛି। ମୋତେ କାଲି ଦିନ 1ରେ କହିଛନ୍ତି, ଆପଣ ପେସେଣ୍ଟ ସୁସ୍ଥ ସବଳ ଅଛନ୍ତି ଆଉ ଆପଣ ପେସେଣ୍ଟ ଡିସଚାର୍ଜ କରି ନେଇପାରିବେ। ଡିସଚାର୍ଜ? ମେଡିକାଲ ଆଡମିନିଷ୍ଟ୍ରେସନ ଆପଣଙ୍କୁ ମନା କରୁଛି ପଇସା ଦେବାକୁ। ପଇସା ଦେଲେ ହିଁ ଡିସଚାର୍ଜ କରିବେ, ମୋର ସକ୍ଷମ ନାହିଁ ଦେବା ପାଇଁ। ସେଠି ପଚାର କୋଉ ଡକ୍ଟର ନା। ଆପଣ ଡାକ୍ତରଙ୍କ ନାଁ ବି କହୁଛନ୍ତି? ଡାକ୍ତର ନାଁ ସାର୍ ପ୍ରଜ୍ଞାନ କୁମାର ରାଉତରାୟ। ପ୍ରଜ୍ଞାନ କୁମାର ରାଉତ। ରାଉତରାୟ। ବହୁତ ଭଲ ଡକ୍ଟର, ଆଉ ତାଙ୍କେ ବି ସବୁ ଠିକ୍ ଜିନିଷ କରୁଛନ୍ତି। ମ୍ୟାନେଜମେଣ୍ଟ ହିଁ ବହୁତ ହଇରାଣ କରୁଛନ୍ତି। ମ୍ୟାନେଜମେଣ୍ଟ ତରଫରୁ କାହା ସାଙ୍ଗେ କଥା ହେଇଛନ୍ତି ଆପଣ? ସମସ୍ତଙ୍କୁ କେବେ କଥା ହେଇଛି। ଏବେ ରିସେଣ୍ଟଲି ପଠେଇକି ଆସିଲି, ସାର୍, ମନୀଷାକୁ କେସ୍ କରା। ତାଙ୍କେ ବୋଲେ ଭିତରକୁ ଯାଉ। ମୁଁ କହିଲି, ସାର୍, ମନୀଷାକୁ କେସ୍ କଲା ନା ଆମେ ଜାଣିନୁ। ତା ଅର୍ଥ କ'ଣ? କ'ଣ କରୁଛନ୍ତି ଏମାନେ? ପେସେଣ୍ଟକୁ କ'ଣ ଅବସ୍ଥା ରଖୁଛନ୍ତି? କାଲି ଦିନ 1ଟାରେ ଡକ୍ଟରଙ୍କ ସାଙ୍ଗେ ଆମେ କଥା ହେଲୁ। ଡକ୍ଟର କହିଲେ ପେସେଣ୍ଟ ଠିକ୍ ଅଛନ୍ତି। ପେସେଣ୍ଟ ବେଡ୍‌କୁ ଆସିଲେଣି, ପେସେଣ୍ଟ ନର୍ମାଲ ଅଛି। ଆକୁ ଫୋନ୍ କଲା ପରେ କହୁଛନ୍ତି ପେସେଣ୍ଟ ଆଇସିୟୁରେ ICU ରେ ଅଛି। ଆପଣ କ'ଣ ହେଇ ପେସେଣ୍ଟଙ୍କର? ମୋ ପୁଅ, ମାନେ ମୋ ମା ଜାଣିଛନ୍ତି। ସେ କହୁଛନ୍ତି ଦିନ 1ଟାରେ ଡକ୍ଟରଙ୍କ ସାଙ୍ଗେ ଆମେ କଥା ହେଇଛୁ। ଡକ୍ଟର କହିଲେ ଯେ ପେସେଣ୍ଟ ବହୁତ ବଢ଼ିଆ ଅଛନ୍ତି, ପୁରା ରିକଭରି ଅଛନ୍ତି, ଆପଣ ଚାହିଁଲେ ଡିସଚାର୍ଜ କରିପାରିବେ। ଏମାନଙ୍କୁ ଆଇକି ଆମେ 4ଟାରେ ପଚାରିଲୁ। ପଚାରିଲା କହିଲେ ପେସେଣ୍ଟ ଆଇସିୟୁରେ ଅଛନ୍ତି, ଆପଣ ଯାଇପାରିବେନି। ଥାର୍ଡ ଫ୍ଲୋର ଅଛନ୍ତି, ଆପଣ Third ଦେଖା floor ଅଛନ୍ତି, କରିପାରିବେନି। ଆପଣ ଆମେ ଯେତେବେଳେ ଜବରଦସ୍ତି ପ୍ରେସର କଲା ପରେ ସେକେଣ୍ଡ ସେକେଣ୍ଡ ଫ୍ଲୋରରେ ଆମେ ଜାଣିଲୁ ଯେ ଫ୍ଲୋରରେ ସେକେଣ୍ଡ ଫ୍ଲୋରରେ ଅଛନ୍ତି। ମାନେ ଆମକୁ କହୁଛନ୍ତି ଥାର୍ଡ ଫ୍ଲୋରରେ ଆଇସିୟୁରେ ଅଛନ୍ତି। ଆମେ ଜବରଦସ୍ତି କଲା ପରେ ଦେଖିଲୁ ଯେ 2 ନମ୍ବର ଫ୍ଲୋରରେ ଅକ୍ସିଜେନ ଟିକେ ବି ଲାଗିନି, ମାନେ ଖାଲି ବେଡ୍ରେ ଅଛନ୍ତି, ନର୍ମାଲ ବେଡ୍। ନର୍ମାଲ ବେଡ୍ରେ ଭେଣ୍ଟିଲେଟର କି କିଛି ନାହିଁ। ଭେଣ୍ଟିଲେଟର ସାର୍ 19 ତାରିଖ ଦିନରୁ ବାହାରି ସାର୍। ଜେନେରାଲ ୱାର୍ଡରେ ଆପଣଙ୍କୁ ଜେନେରାଲ ଜେନେରାଲ ୱାର୍ଡରେ। ୱାର୍ଡରେ ଅଛନ୍ତି। ଏମାନେ କହୁଛନ୍ତି ଯେ ଆଇସିୟୁରେ ଅଛନ୍ତି, ପେସେଣ୍ଟ ଆଇସିୟୁରେ ଅଛନ୍ତି, ଡିସଚାର୍ଜ ପୋଜିସନରେ ନାହାନ୍ତି। କିନ୍ତୁ ଆମେ ଡକ୍ଟରଙ୍କ ସାଙ୍ଗରେ ଡେଲି କଣ୍ଟାକ୍ଟ କରୁଛୁ। ଆପଣ କାହାକୁ କହିଛନ୍ତି? ଗ୍ରିଭାନ୍ସ କାହାକୁ ଦେଇଛନ୍ତି? କାହାକୁ ପ୍ରେ କରିଛନ୍ତି? ଅଭିଯୋଗ କରିଛନ୍ତି? ହଁ, ବହୁତ। ବହୁତ ଅଭିଯୋଗ କରାଯାଇଛି। ଆପଣ ରିସର୍ଭେସନ ସେଣ୍ଟରରେ ବହୁତ ଅଭିଯୋଗ, ଘଣ୍ଟା ଘଣ୍ଟା ଅଭିଯୋଗ ଅପେକ୍ଷା କଲା କଲା ପରେ ବି ଆମ ସାଙ୍ଗରେ କିଏ କଥା ହେବା ପାଇଁ ନାରାଜ। ମାନେ ଯେହେତୁ ଆମେ ପଇସା ଦେଇପାରୁନୁ। କଲ୍ କରିକି ଡକେଇଦେବେ, 4ଟାରେ ଡକେଇବେ, ସନ୍ଧ୍ୟା 6ଟାରେ ଡାକିବେ, ଆସନ୍ତୁ କଥା ହେବେ। ମାନେ 2 ଘଣ୍ଟା ୱେଟ୍ କଲା ପରେ ସେମାନେ ଆସିବେ କଥା ହେବା ପାଇଁ। ତ ଠିକ୍ ଅଛି, ବିଲ୍ ବଗେରା କିଛି ସାର୍, ସବୁ ଏଇ ମୋବାଇଲ ବିଷୟରେ ସବୁ ଅଛି। ମୋବାଇଲରେ ଫଟୋ ଅଛି, ବିଲ୍ ବି ଅଛି।